Utkal ଦିବସର ବହୁତ ବହୁତ ଅଭିନନ୍ଦନ। ଆଜି ଉତ୍କଳ ଦିବସ ଏବଂ ଉତ୍କଳ ଦିବସରେ ଓଡ଼ିଶାରେ ଗୋଟେ ବହୁତ ବଡ଼ ରାଜନୈତିକ ସହମତିର ଦିନ ବୋଲି ଆପଣ କହିପାରନ୍ତି। ଓଡ଼ିଶା ରାଜନୀତିରେ ବହୁତ କମ୍ ସମୟ ଏମିତି ଆସିଛି ଯେଉଁଠି ସବୁ ଦଳ, ସବୁ ଦଳର ନେତା ଏକାଠି ହେଇଛନ୍ତି। ଜଣେ ସାଂସଦ, ବିଜେପି ଦଳର ସାଂସଦ ନିଶିକାନ୍ତ ଦୁବେ ଯେତେବେଳେ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କୁ CIA, ଆମେରିକାର ଗୁପ୍ତଚର ସଂସ୍ଥାର ଏଜେଣ୍ଟ ଏବଂ CIA ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଭିତରେ ଲିଙ୍କ ବୋଲିକରି କହୁଛନ୍ତି, ସେତେବେଳେ ସାରା ଓଡ଼ିଶା ଏକ ସ୍ୱରରେ ନିଶିକାନ୍ତ ଦୁବେଙ୍କୁ ନିନ୍ଦା କରିଛି। ଏଇଟା ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ବିଜୟ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ବାଧ୍ୟ ହେଇଛି ନିଜ ଦଳ ବିପକ୍ଷରେ ଠିଆ ହେବା ପାଇଁ। ନିଶିକାନ୍ତ ଦୁବେ ବିଜେପି ସାଂସଦ, କିନ୍ତୁ ତାଙ୍କୁ ଓଡ଼ିଶାର ଆଇନ ମନ୍ତ୍ରୀ ନିନ୍ଦା କରିଛନ୍ତି, ଓଡ଼ିଶାର ବିଜେପି ବିଧାୟକମାନେ ନିନ୍ଦା କରିଛନ୍ତି, ଓଡ଼ିଶାର ବିଜେପି ସାଂସଦମାନେ ନିନ୍ଦା କରିଛନ୍ତି। ବିଜୁ ଜନତା ଦଳ ତ ସହଜରେ ନିନ୍ଦା କରୁଛି, ତାଙ୍କର କୁଶପୁତ୍ତଳିକା ଦାହ କରୁଛି, କଂଗ୍ରେସ ତାଙ୍କୁ ନିନ୍ଦା କରୁଛି ଏବଂ ଅନ୍ୟାନ୍ୟ ସବୁ ରାଜନୈତିକ ଦଳ, ଦଳ ମତ ନିର୍ବିଶେଷରେ ସମସ୍ତେ ନିଶିକାନ୍ତ ଦୁବେଙ୍କୁ ନିନ୍ଦା କରୁଛନ୍ତି। ଏବଂ ନିଶିକାନ୍ତ ଦୁବେ ବର୍ତ୍ତମାନ ସବୁଠୁ ଭାରତର ନିନ୍ଦିତ ଚରିତ୍ର ହେଇକରି ଠିଆ ହେଇଛନ୍ତି। ନିଶିକାନ୍ତ ଦୁବେଙ୍କର ଅହଙ୍କାର ବହୁତ ବଢ଼ିଯାଇଥିଲା। ତାଙ୍କୁ ଲାଗୁଥିଲା ଯେ ନେହେରୁଙ୍କୁ ଗାଳି କରିବାଟା ତାଙ୍କର ଅଭ୍ୟାସ, ତେଣୁ ସେ ନେହେରୁଙ୍କୁ ଗାଳି କରିବାକୁ ଯାଇକରି ଯେଉଁମାନେ ଗୋଟେ ସମୟରେ ନେହେରୁଙ୍କର ଘନିଷ୍ଠ ସହଯୋଗୀ ଥିଲେ ସେମାନଙ୍କୁ ମଧ୍ୟ ସେ ଗାଳି କରିବା ଆରମ୍ଭ କଲେ। ପରିଣତି ଏଇଆ ହେଲା ଯେ ଆଜି ନିଜ ଛେପ ନିଜେ ଢୋକିବାକୁ, ନିଜ ଛେପ ନିଜ ଖଙ୍କାର ନିଜେ ଚାଟିବାକୁ ନିଶିକାନ୍ତ ଦୁବେ ବାଧ୍ୟ ହେଉଛନ୍ତି। ତେବେ କ'ଣ ଏ ଘଟଣା? ବିଜୁ ପଟ୍ଟନାୟକ, ନେହେରୁ ଏବଂ CIA ଇଏ ସମ୍ପର୍କ କ'ଣ? ଏ କଥା ଭାବିକିରି ନିଶିକାନ୍ତ ଦୁବେଙ୍କର ମୁଣ୍ଡ କାହିଁକି ବ୍ୟଥା ହେଉଛି? ଯେତେବେଳେ 1962 ମସିହାରେ ଚୀନ ସହିତ ଆମର ଯୁଦ୍ଧ ହେଉଛି, ସେତେବେଳେ ଭାରତ ସପକ୍ଷରେ ଦୁଇ ମହାଶକ୍ତି ଠିଆ ହେଉଛନ୍ତି। ସେଇଟା ହେଉଛି ନେହେରୁଙ୍କର ସବୁଠୁ ବଡ଼ ସଫଳତା। ଚାଇନା ବିରୁଦ୍ଧରେ ଯେତେବେଳେ ଭାରତ ଯୁଦ୍ଧ କରୁଛି, ସେତେବେଳେ ଉଭୟ ଆମେରିକା ଏବଂ ରୁଷିଆ, ଯେଉଁମାନେ ପରସ୍ପରର ବିରୋଧୀ, ସେ ଦୁହେଁ ଏକା ସାଙ୍ଗରେ ଭାରତକୁ ସହଯୋଗ କରୁଛନ୍ତି, ସହାୟତା ଦେଉଛନ୍ତି ଏବଂ ସେ ସହାୟତା ଆଣିବାରେ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ଗୋଟେ ପ୍ରମୁଖ ଭୂମିକା ନେଉଛନ୍ତି। ବାବୁ ନିଶିକାନ୍ତ ଦୁବେ ନିଜ ଅଜାଣତରେ ବିଜୁ ପଟ୍ଟନାୟକଙ୍କୁ ବହୁତ ବଡ଼ କରିଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶାର ଲୋକ ତାଙ୍କୁ ଜାଣିଥିଲେ ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ, ତାଙ୍କର ନେତା ଭାବରେ, କିନ୍ତୁ ବିଜୁ ପଟ୍ଟନାୟକ ଯେ ଆନ୍ତର୍ଜାତିକ ସ୍ତରରେ ଆମେରିକା, ରୁଷିଆ ଏବଂ ଇଣ୍ଡୋନେସିଆ ସହିତ ଏକା ସାଙ୍ଗରେ କଥାବାର୍ତ୍ତା କରିପାରନ୍ତି, କେବଳ ଗୋଟିଏ ଓଡ଼ିଆ ନେତା ଭାବରେ ସେ ନୁହନ୍ତି, ସାରା ପୃଥିବୀର ଷ୍ଟ୍ରାଟେଜିକ୍ ଆଫେୟାର୍ସରେ, କୂଟନୀତିରେ, ଇଣ୍ଟେଲିଜେନ୍ସ ସେୟାରିଂରେ, ଇଣ୍ଟରନ୍ୟାସନାଲ ରିଲେସନରେ ବିଜୁ ପଟ୍ଟନାୟକ ଯେ କେଡ଼େ ବଡ଼ ନା, ଆଜି ସେଟା ପ୍ରତ୍ୟେକ ଓଡ଼ିଆ ଜାଣିକରି ଅଧିକ ଗର୍ବିତ ହେଉଛି। ଯେଉଁ ଡକୁମେଣ୍ଟ ଦେଖାଉଛନ୍ତି ନିଶିକାନ୍ତ ଦୁବେ, ସେ ଡକୁମେଣ୍ଟ ଦେଖିକରି ତ ପ୍ରତ୍ୟେକ ଓଡ଼ିଆର ଛାତି ଫୁଲିଯିବ। ଦେଶ ମାତୃକା ରକ୍ଷା ପାଇଁ, ଚୀନ ଆକ୍ରମଣରୁ ଦେଶକୁ ସୁରକ୍ଷା ଦେବା ପାଇଁ ଆମେରିକୀୟ ଇଣ୍ଟେଲିଜେନ୍ସ ଏଜେନ୍ସି ସହିତ ଯଦି ୱାନ୍ ମ୍ୟାନ୍ ମିଶନ ଭାବରେ ବିଜୁ ପଟ୍ଟନାୟକ କାମ କରିଛନ୍ତି, ସେଇଟା ତ ପ୍ରତ୍ୟେକ ଓଡ଼ିଆର ଗୌରବ, ପ୍ରତ୍ୟେକ ଭାରତର ଗୌରବ। ତେଣୁ ବିଜୁ ପଟ୍ଟନାୟକ ଉପରକୁ ଆଙ୍ଗୁଠି ଉଠେଇବାକୁ ନିଶିକାନ୍ତ ଦୁବେଙ୍କର ନା କୌଣସି ପ୍ରକାର ଯୋଗ୍ୟତା ଅଛି ନା ସେ କିଛି ଜାଣିଛନ୍ତି। ଏବଂ ଅଯଥା ଅହଙ୍କାର ଦେଖେଇକି କହୁଛନ୍ତି, ମୁଁ ତ ବିଜୁ ପଟ୍ଟନାୟକଙ୍କ ଉପରେ କିଛି କହିନାହିଁ। ଆଉ କ'ଣ କହିଥାନ୍ତେ? କହିଲେ ପରା ଯେ ଗାନ୍ଧୀ ନେହେରୁ ହେଉଛନ୍ତି, ଗାନ୍ଧୀ ନେହେରୁ ପରିବାର ହେଉଛନ୍ତି ସିଆଇଏ ଏଜେଣ୍ଟ ଏବଂ ତାଙ୍କ ଭିତରେ ବିଜୁବାବୁ ଲିଙ୍କ ହେଇକରି କାମ କରୁଥିଲେ। ଆଉ କ'ଣ କହିଥାନ୍ତେ ଆଜ୍ଞା? ଦେଶ ମାତୃକାର ସେବା, ଭାରତକୁ ରକ୍ଷା କରିବା ପାଇଁ ବିଜୁ ପଟ୍ଟନାୟକ, ନେହେରୁ ଏକାଠି କାମ କରୁଥିଲେ। ଏକମାତ୍ର ମୁଖ୍ୟମନ୍ତ୍ରୀ ଯାହାଙ୍କର ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଥିଲା। ବୋଧେ ନିଶିକାନ୍ତ ଦୁବେ ପଢ଼ି ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୁବାବୁଙ୍କ ବିଷୟରେ କ'ଣ ଲେଖିଛନ୍ତି। ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟକୁ କୋଟ୍ କରିକିରି ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ବ୍ରିଟିଶ ସରକାରର ପାଇଲଟ ଥାଇକିରି ସ୍ୱାଧୀନତା ସଂଗ୍ରାମୀ ରାମ ମନୋହର ଲୋହିଆଙ୍କୁ ବିମାନରେ ନେଇକରି ଗୋପନରେ ଛାଡ଼ି ଦେଇଥିବା ଲୋକ ହେଉଛନ୍ତି ବିଜୁ ପଟ୍ଟନାୟକ। ଯେତେବେଳେ କାଶ୍ମୀରରେ ପାକିସ୍ତାନ ସେନାବାହିନୀ ଛଦ୍ମବେଶରେ ପଶି ଆସୁଛନ୍ତି କାଶ୍ମୀର ଅକ୍ତିଆର କରିବା ପାଇଁ, ସେତେବେଳେ କଳିଙ୍ଗ ଏୟାରଲାଇନ୍ସର ଜାହାଜ ନେଇକରି, ଉଡ଼ାଜାହାଜ ନେଇକରି ବିଜୁ ପଟ୍ଟନାୟକ ପ୍ରଥମେ ଭାରତୀୟ ସେନାବାହିନୀକୁ ଶ୍ରୀନଗରରେ ଅବତରଣ କରାଉଛନ୍ତି। କେହି କେହି ୟାକୁ ଗାଲୁ ଗପ ବୋଲିକରି କହନ୍ତି। କିଛି ଅଛନ୍ତି ସ୍କଲାର, ୟାକୁ କହନ୍ତି ଏଇଟା ଗୋଟେ ଗାଲୁ ଗପ। ସେ ସ୍କଲାରମାନଙ୍କୁ ମୁଁ ଟିକେ କହିବାକୁ ଚାହୁଁଛି, ଟିକେ ଦୟାକରି ସଫଦରଜଙ୍ଗ ଏୟାରପୋର୍ଟର ଲଗ୍ବୁକ୍ ଟିକେ ଦେଖିଦିଅନ୍ତୁ। 1947 ମସିହାର ଲଗ୍ବୁକ୍ ଏବେ ମଧ୍ୟ ଅଛି। ପାଲାମ ଏବଂ ସଫଦରଜଙ୍ଗ ଏୟାରପୋର୍ଟର ସେତେବେଳେ ଗୋଟିଏ ମାତ୍ର ପ୍ରାଇଭେଟ୍ ଏୟାରଲାଇନ୍ସର ବିମାନ ସୈନିକମାନଙ୍କୁ ନେଇକରି ଶ୍ରୀନଗରରେ ଅବତରଣ କରିଥିଲା। ସେ ଏୟାରଲାଇନ୍ସର ନାଁ ହେଉଛି କଳିଙ୍ଗ ଏୟାରଲାଇନ୍ସ। ବିଜୁ ପଟ୍ଟନାୟକ ତ ସେ ଲୋକ, ଯେତେବେଳେ ଯାହା ପାଖରେ ଏୟାରଲାଇନ୍ସ ଥିଲା, ଯାହା ପାଖରେ କଳିଙ୍ଗ ଟ୍ୟୁବ୍ସ ଥିଲା, ଯାହା ପାଖରେ OTM ଥିଲା, ଯିଏ କଳକାରଖାନାର ମାଲିକ, ଯିଏ ଏୟାରଲାଇନ୍ସର ମାଲିକ, ସିଏ କୋଟିପତି ହେବା ଛାଡ଼ି ସିଏ ତ ଅମ୍ବାନୀ ହେଇପାରିଥାନ୍ତେ, ସିଏ ତ ଆଡ଼ାନୀ ହେଇଥାଇପାରନ୍ତେ, ସେ ତ ଟାଟା, ବିର୍ଲା, ଡାଲମିଆ ମାନଙ୍କର ସହଯୋଗୀ ଥିଲେ, ଘନିଷ୍ଠ ସହଯୋଗୀ ଥିଲେ। ବିଜୁ ପଟ୍ଟନାୟକ ଟାଟା ବିର୍ଲା ହେଲେ ନାହିଁ, ବିଜୁ ପଟ୍ଟନାୟକ ହେଲେ। ସେଇଥିପାଇଁ ସେ ବିଜୁ ପଟ୍ଟନାୟକ। ଲୋକେ ଶିଳ୍ପପତି ହେବା ପାଇଁ କେତେ କ'ଣ କରୁଛନ୍ତି। ଗୋଟେ ଲୋକ ଶିଳ୍ପପତି ହେବାର ସବୁ ଇଚ୍ଛାକୁ ପରିତ୍ୟାଗ କରିକରି ରାଜନୀତି କରିଥିଲା। ତେଣୁ ବିଜୁ ପଟ୍ଟନାୟକ ନାଁରେ ଯଦି କିଏ ଅପଶବ୍ଦ କହିବ, ତାହେଲେ ସେଥିରେ ତାକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଓଡ଼ିଶା ଆଜି ବାଧ୍ୟ ହେଇଛି, ଭାରତୀୟ ଜନତା ପାର୍ଟି ବାଧ୍ୟ ହେଇଛି। ତେବେ ଗୋଟେ ଦୁଃଖଦାୟକ କଥା, ଭାରତୀୟ ଜନତା ପାର୍ଟିର ଯେଉଁମାନେ ମନ୍ତ୍ରୀ, ଯେଉଁମାନେ ବିଧାୟକ, ସେମାନେ ନିଶିକାନ୍ତ ଦୁବେଙ୍କର ନାଁ ଧରିକରି ତାଙ୍କୁ ନିନ୍ଦା କରୁଛନ୍ତି। ହେଲେ ବିଜୁ ପଟ୍ଟନାୟକଙ୍କର ମାନସ ସନ୍ତାନ ବୋଲି କହୁଥିବା ଦିଲ୍ଲୀପ ରାୟ ଏବଂ ବିଜୁ ବାବୁଙ୍କୁ ଅଙ୍କଲ ବୋଲି ଡାକୁଥିବା, ଏବେ ଅଙ୍କଲ ବାବୁ ଡାକୁଛନ୍ତି, ଆଗରୁ ମାନେ ଆମେ ଗୋଟେ ହଠାତ୍ ପରିବର୍ତ୍ତନ ଦେଖୁଛୁ। ବୈଜୟନ୍ତ ପଣ୍ଡା କେତେବେଳେ ବିଜୁ ବାବୁ ବୋଲି ଲେଖୁଥିଲେ ଆଗରୁ, ଆଜିକାଲି ବିଜୁ ଅଙ୍କଲ ବୋଲି ଲେଖୁଛନ୍ତି। ଦି ଜଣ ନିଶିକାନ୍ତ ଦୁବେଙ୍କର ନାଁ ଲେଖିବାକୁ, ନାଁ ଉଚ୍ଚାରଣ କରିବାକୁ ସାହସ କରିନାହାନ୍ତି, ଯଦିଓ ଓଡ଼ିଶାର ଆଇନ ମନ୍ତ୍ରୀ ତାଙ୍କର ନାଁ ନେଉଛନ୍ତି, ବିଧାୟକ ବାବୁ ସିଂ ଟଙ୍କଧର ତ୍ରିପାଠୀ ତାଙ୍କର ନାଁ ନେଉଛନ୍ତି, କିନ୍ତୁ ଦିଲ୍ଲୀପ ରାୟଙ୍କର ସାହସ ହେଉନି ନିଶିକାନ୍ତ ଦୁବେଙ୍କର ନାଁ ନେବାକୁ। ତେଣୁ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ସବୁଠୁ ଡେଙ୍ଗା ଜନନେତା କେବଳ ନୁହନ୍ତି, ସବୁଠୁ ବଡ଼ ଗୌରବଶାଳୀ ନେତା, ଯିଏ ଏକା ସାଙ୍ଗରେ ଆମେରିକା, ରୁଷିଆ, ଇଣ୍ଡୋନେସିଆ ସହିତ ବାର୍ତ୍ତାଳାପ କରିପାରନ୍ତି। ନିଶିକାନ୍ତ ଦୁବେଙ୍କର ତଥାକଥିତ CIA link Biju ପଟ୍ଟନାୟକକୁ ଆଜି ମଧ୍ୟ ରୁଷିଆ ସମ୍ମାନ କରେ। ବିଜୁ ବାବୁଙ୍କର ଅବର୍ତ୍ତମାନରେ ଲେନିନଗ୍ରାଡ଼ରେ ଆଜି ମଧ୍ୟ ବିଜୁ ବାବୁଙ୍କୁ ସମ୍ବର୍ଦ୍ଧନା ଦିଆହେଉଛି। ତେଣୁ ଆମେରିକା ତାଙ୍କୁ ଯେତିକି ସମ୍ମାନ ଦେଇଛି, ଆମେରିକା ସହିତ ତାଙ୍କର ସମ୍ପର୍କ ଯେତେ ଘନିଷ୍ଠ, ରୁଷିଆ ସହିତ ତାଙ୍କର ସମ୍ପର୍କ ଠିକ୍ ସେତିକି ଘନିଷ୍ଠ। ତେଣୁ ସେଇ ଯେଉଁ ରାଜନେତା ଆଜି ଯେଉଁମାନେ ଡୋନାଲ୍ଡ ଟ୍ରମ୍ପଙ୍କର ଡରରେ ଥରହର ହେଇକରି କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ସେ ନେତାମାନେ ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ବିଷୟରେ ନ କହିବାଟା ଭଲ। ଭାରତୀୟ ଜନତା ପାର୍ଟିର ନେତାମାନେ ଟିକେ ଜାଣିବା ଦରକାର ଯେ ତାଙ୍କ ଦଳ ଯେତେବେଳେ ଆରମ୍ଭ ହେଲା, ତାଙ୍କୁ କିଏ ପଇସା ଦେଉଥିଲା, କିଏ ୱାଡ଼ିଆ, କିଏ ବମ୍ବେ ଡାଇଙ୍ଗର ମାଲିକ ନୁସଲି ୱାଡ଼ିଆ ବିଜେପିକୁ କେତେ ଟଙ୍କା ଚାନ୍ଦା ଦେଇଛନ୍ତି ଏବଂ ନୁସଲି ୱାଡ଼ିଆଙ୍କର ସହିତ ପାକିସ୍ତାନର ପ୍ରତିଷ୍ଠାତା ମହମ୍ମଦ ଅଲି ଜିନ୍ନାଙ୍କର ସମ୍ପର୍କ କ'ଣ, ସେ ବିଷୟରେ ମଧ୍ୟ ଇତିହାସ ଦିନେ ପ୍ରଶ୍ନ ପଚାରିବ। ମହମ୍ମଦ ଅଲି ଜିନ୍ନାଙ୍କର ନାତି ନୁସଲି ୱାଡ଼ିଆଙ୍କ ଠାରୁ ଭାରତୀୟ ଜନସଂଘ ଏବଂ ଭାରତୀୟ ଜନତା ପାର୍ଟି କେତେ ଚାନ୍ଦା ନେଇଛି, ତାର ପ୍ରମାଣ ମଧ୍ୟ ଦିନେ ଖୋଜା ହେବ। ତେଣୁ ଇତିହାସକୁ ଘାଣ୍ଟନ୍ତୁ ନାହିଁ। ଇତିହାସକୁ ଘାଣ୍ଟିଲେ ବହୁତ କଥା, ବହୁତ କଙ୍କାଳ ବାହାରିବ। ତେଣୁ ବିଜୁ ପଟ୍ଟନାୟକକୁ ଖାଲି CIA link ବୋଲି କହିଦେଲେ ଆପଣ, ବିଜୁ ପଟ୍ଟନାୟକ ତାଙ୍କ ଜୀବନରେ ବହୁ ପ୍ରକାରର ଅଭିଯୋଗର ସାମ୍ନା କରିଛନ୍ତି। ବିଜୁବାବୁ ଯେତେବେଳେ ବିଧାନସଭାରେ ତାଙ୍କର ଶେଷ ଅଭିଭାଷଣ ଦେଉଛନ୍ତି, ସେ କହୁଛନ୍ତି ଯେ ଅଭିଯୋଗ ମୋ ପାଇଁ ନୂଆ ନୁହଁ। ମୁଁ ଖାନ୍ନା କମିଶନକୁ ସାମ୍ନା କରିଛି, ମୁଁ ଶାହା କମିଶନକୁ ସାମ୍ନା କରିଛି, ମୁଁ କେତେ କମିଶନ ଦେଖିଛି, କେତେ କମିଶନକୁ ସାମ୍ନା କରିଛି, କେତେ ଅଭିଯୋଗକୁ ସାମ୍ନା କରିଛି। ତେଣୁ ମୋ ଉପରେ ଅଭିଯୋଗ କରିବାଟା କିଛି ନୂଆ କଥା ନୁହଁ। କିନ୍ତୁ ମୁଁ ଓଡ଼ିଶାବାସୀଙ୍କ ଆଗରେ ସବୁବେଳେ ଗର୍ବର ସହିତ, ଦମ୍ଭର ସହିତ ଠିଆ ହେଇଛି। ବିଜୁବାବୁ ମରିବାର ଏତେ ବର୍ଷ ପରେ ବି ସେ ସେମିତି ଠିଆ ହେଇଥିବେ। ନିଶିକାନ୍ତ ଦୁବେ ମାନେ ଆସିବେ ଯିବେ, ସବୁଠୁ ଡେଙ୍ଗା ନେତା ସାମ୍ନାରେ ନିଶିକାନ୍ତ ଦୁବେ ଗୋଟେ ଲିଲିପୁଟ ବି ନୁହନ୍ତି। କିନ୍ତୁ ଓଡ଼ିଶା ଗୋଟେ କଥା ଆଜି ପ୍ରମାଣିତ କରିଦେଲା ଯେ ବିଜୁ ବାବୁଙ୍କ ଆଡ଼କୁ ଯଦି ଆଙ୍ଗୁଠି ଉଠେଇବ, ତାହେଲେ ତୁମର ରାଜନୈତିକ ଅସ୍ତିତ୍ୱ ଖତମ ହେଇଯିବ। ଯାହାଫଳରେ ଆଜି ଭାରତୀୟ ଜନତା ପାର୍ଟି ବାଧ୍ୟ ହେଲା ନିଶିକାନ୍ତ ଦୁବେଙ୍କୁ ନିନ୍ଦା କରିବା ପାଇଁ। ନିଜ ଦଳର ସାଂସଦଙ୍କୁ ଭାରତୀୟ ଜନତା ପାର୍ଟି ନିଜେ ନିନ୍ଦା କରିବା, ଏଇଟା ଇତିହାସରେ କେବେ ହେଇନଥିଲା। ପ୍ରଥମ ଥର ପାଇଁ ବିଜେପି ବାଧ୍ୟ ହେଲା ନିଜ ଦଳର ସାଂସଦଙ୍କୁ ନିନ୍ଦା କରିବା ପାଇଁ। ତେଣୁ ବିଜୁ ପଟ୍ଟନାୟକ ଆଜି ଓଡ଼ିଶା ଦିବସରେ ଆମର ସବୁଠୁ ତୁଙ୍ଗତମ ନେତା ହେଇକରି ପୁଣି ଥରେ ଠିଆ ହେଇଛନ୍ତି ଏବଂ ଓଡ଼ିଶାକୁ ଏକ କରିବାରେ, ଓଡ଼ିଶାର ଗ୍ଲୋବାଲ ଆଇଡେଣ୍ଟିଟି, ଗ୍ଲୋବାଲ ଆମ୍ବାସେଡ଼ର ଭାବରେ, ଗ୍ଲୋବାଲ ଆଇକନ୍ ଭାବରେ ବିଜୁ ପଟ୍ଟନାୟକ ଥିଲେ, ଅଛନ୍ତି ଆଉ ରହିବେ। ତାଙ୍କ ଉପରକୁ ଯଦି କିଏ ଧୂଳି ଛାଟିବାକୁ ଚେଷ୍ଟା କରିବ, ସେ ଧୂଳିରେ ସେ ନିଜେ ପୋତି ହେଇଯିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ। ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।